ଓର୍ସବୁକ୍ଠୁ ଟ୍ରାଭେଲ୍ କରିଲେ ଫ୍ରାଙ୍କଫୁର୍ଟ ଯିବା ବାଟରେ ଏମିତି ସୁନ୍ଦର ସୁନ୍ଦର ଦୃଶ୍ୟ ଆପଣ ଦେଖାଯିବ, ଅତୀବ ମନୋରମ ଏବଂ ସବୁଠୁ ବଢ଼ିଆ ହେଲା ଏଇ ରେଲ୍ ଲାଇନ୍ କରେ କରେ ମାଇନ୍ ନଦୀ, ଫ୍ରାଙ୍କଫୁର୍ଟ ଆମ ମାଇନ୍, ସେଇ ମାଇନ୍ ନଦୀ ଯାଉଛି। ଏଇ ମାଇନ୍ ନଦୀରେ ଦେଖନ୍ତୁ ସମସ୍ତେ ୟାଚ୍ ନେଇକି ବୁଲାବୁଲି କରନ୍ତି, ଲୋକ ସାଇକେଲିଂ କରନ୍ତି ଏବଂ ବଢ଼ିଆ ସୁନ୍ଦର ଜାଗା। ସେ ଦୂରେ ଗୋଟେ ଗାଁ ଆସୁଛେ, ପରେ ରେଲୱେ ଷ୍ଟେସନ୍ କ୍ରସ୍ କରୁଛେ। ଏବେ ପାହାଡ଼ ଉପରେ ସୁନ୍ଦର ଗାଁର ଦୃଶ୍ୟ ଦେଖନ୍ତୁ। ଗାଁରେ କେତେ ବଢ଼ିଆ ଗୋଟେ ଫୁଟବଲ୍ ମଇଦାନ କରାହେଇଛି, ଲୋକ ବସିକି ଫୁଟବଲ୍ ବି ଖେଳନ୍ତି। ବଢ଼ିଆ ସୁନ୍ଦର ଦୃଶ୍ୟ, ଆଜି ଆବହାୱା ବି ବହୁତ ବଢ଼ିଆ। ଗୋଟେ ଫ୍ୟାମିଲି ଦେଖନ୍ତୁ ତ ସାଇକେଲିଂ କରୁଛନ୍ତି। ସେଇ ଯେ ଟ୍ରେନ୍ ସଫରଟା ବି